ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପୁରା ଶାକାହାରୀ ହେଇଯାଇଛୁ। ଏଇ ଦେଖୁନାହାନ୍ତି, କେମିତି ଡାଳ, ପତ୍ର, ଫୁଲ ସବୁକୁ ରୋଷେଇ କରିଦେଉଛୁ ଖାଇବୁ ବୋଲି। ଆପଣମାନେ ମଧ୍ୟ ମଝିରେ ମଝିରେ ଏମିତି ଶାକାହାରୀ ହେଇଯାଆନ୍ତି, କାହିଁକି ନା ବଡ଼ ଲୋକମାନେ ପରା କୁହନ୍ତି, ଶାଗ ମୁଗ କୁଆଡ଼େ ଦେହ ପାଇଁ ହିତ। ଆକ୍ଚୁଆଲି ଆପଣମାନଙ୍କ ଆଗରେ ଭାଷଣ ମାରୁଥିବା ପିଲା କେତେ ପରିମାଣରେ ଶାଗ ମୁଗକୁ ଭଲ ପାଏ, ତାହା ତ ଜଣା ପଡ଼ିଯାଉଛି। ହଉ, ସେ କଥା ଛାଡ଼ନ୍ତୁ, କିନ୍ତୁ ଏଇଟା ସତ ଯେ ଆଜିକା ଡେଟ୍ରେ ଯେତେ ପରିମାଣରେ ପିଲାମାନେ ଫୋନ୍ ସବୁ ଦେଖୁଛନ୍ତି, ସେଥିପାଇଁ ତ ଶାଗ ମୁଗ ଖାଇବା ନିହାତି ଦରକାର, ନହେଲେ ଆଖିକୁ ଦେଖାଯିବନି ନା। ଆଚ୍ଛା, ଆପଣମାନେ ଏମିତି ଶାଗ ମୁଗ ଖାଇବାକୁ ଭଲ ପାଆନ୍ତି କି? ପ୍ରାୟ ସମସ୍ତେ କଖାରୁ ଗଛର ପତ୍ର ଆଉ ଫୁଲକୁ ଖାଇ ଡାଳକୁ ଫୋପାଡ଼ି ଦିଅନ୍ତି। ଆମେ ଆଜି ସେଇ ଡାଳରେ ଗୋଟେ ନୂଆ ରେସିପି ବନେଇଛୁ। ସିରିୟସଲି, ତାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ରେଡ଼ି ହେଇଗଲା ଆମର ରୋଷେଇ ଆଉ ଆମେ ସବୁ ଖାଇବାକୁ ଚାଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।